ଜୟ ଜଗନ୍ନାଥ ଏଭ୍ରିୱାନ୍, ରାଧେ ରାଧେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣମୀ, ଶ୍ରୀ ବଳଦେବଙ୍କର ମଧ୍ୟ ଜନ୍ମୋତ୍ସବ। Happy Rakhi Purnima, all of you. Rakhi ପୂର୍ଣ୍ଣିମାରେ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ ଆଉ ମୋ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରାକ୍ଷୀ ପୂର୍ଣ୍ଣମୀ ସ୍ପେଶିଆଲ ବ୍ଲଗ୍। ତ ଦେଖନ୍ତୁ, ମୁଁ ଏଠି ଥାଳି ସଜେଇକି ରଖିଦେଇଛି। ତାପରେ ମୁଁ ବଡ଼ ଭାଇଙ୍କ ହାତରେ, ବଳଭଦ୍ରଙ୍କ ହାତରେ ରାକ୍ଷୀ ବାନ୍ଧିବି। ତାଙ୍କୁ ସିନ୍ଦୁର, ଚନ୍ଦନ, ଅକ୍ଷତ, ପୁଷ୍ପ ଦେଇ ଅର୍ପଣ କରି ମୁଁ ରାକ୍ଷୀ ବାନ୍ଧିବି ତାଙ୍କୁ। ଦେନ୍ ମୁଁ ଆସିବି ମୋ ଜଗା ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାଙ୍କୁ ବି ମଧ୍ୟ ସେହିପରି ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ ଅର୍ପଣ କରି ତାଙ୍କୁ ବି ମଧ୍ୟ ମୁଁ ରାକ୍ଷୀ ବାନ୍ଧିବି ତାଙ୍କ ହାତରେ। ମୋ ଜଗା ଭାଇ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ତାଙ୍କୁ ଭୋଗ ଲଗେଇଥିଲି। ଭୋଗ ଖୁଆଇ ତାପରେ ମୁଁ ତାଙ୍କୁ ବନ୍ଦେଇଥିଲି। ବନ୍ଦେଇ କରିସାରିଲା ପରେ ମୁଁ ତାଙ୍କୁ ପ୍ରଣାମ କରିଥିଲି। ଦେନ୍ ମୁଁ ଆସିଥିଲି ଗଜାନନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଗଜାନନଙ୍କୁ ରାକ୍ଷୀ ବାନ୍ଧିଲି। ଗଜାନନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ହନୁମାନଙ୍କୁ ମୋ ଭାଇ ଭଳି ମାନେ, ମୁଁ ହନୁମାନଙ୍କୁ ମଧ୍ୟ ମୁଁ ରାକ୍ଷୀ ବାନ୍ଧିଥିଲି। ହନୁମାନଙ୍କୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ମୋ କାହ୍ନା ହାତରେ ରାକ୍ଷୀ ବାନ୍ଧିଥିଲି। କାହ୍ନାକୁ ମୁଁ ମୋର ଭାଇ, ମୋର ବାପା, ମୋର ମା', ମୁଁ ସବୁକିଛି। କାହ୍ନା ହିଁ ମୋର ସବୁକିଛି। ମୁଁ କାହ୍ନାକୁ ସବୁକିଛି ମାନିଥାଏ। ତାଙ୍କୁ ବନ୍ଦେଇଥିଲି। ବନ୍ଦେଇ ସାରିଲା ପରେ ମୁଁ ତାଙ୍କୁ ପ୍ରଣାମ କରିଥିଲି। ପ୍ରଣାମ କରିସାରିଲା ପରେ ମୁଁ ଆସିଥିଲି ମୋ ବଡ଼ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତାକୁ ମଧ୍ୟ ସେହିପରି ଚନ୍ଦନ, ସିନ୍ଦୁର, ଅରୁଆ ଚାଉଳ ଦେଇ ତାକୁ ବି ମଧ୍ୟ ମୁଁ ଦେଇ ବନ୍ଦେଇ ରାକ୍ଷୀ ବାନ୍ଧିଥିଲି। ଦେଖନ୍ତୁ, ରାକ୍ଷୀ ବାନ୍ଧିଥିଲି। ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ତାକୁ ପ୍ରଣାମ କଲି। ପ୍ରଣାମ। ରାକ୍ଷୀ ପୂର୍ଣ୍ଣମୀ ହେଉଛି ଭାଇ ଭଉଣୀର ପ୍ରେମର ପ୍ରତୀକ। ରାକ୍ଷୀ ଗୋଟିଏ ସୂତା ନୁହେଁ, ଏଥିରେ ଭାଇର ଭଉଣୀ ପ୍ରତି ଭଲ ପାଇବା ରହିଥାଏ ଆଉ ଭଉଣୀର ଭାଇ ପ୍ରତି ଭରସା ମଧ୍ୟ ରହିଥାଏ। ମୋର ବହୁତ ସାରା ଭାଇ, ତ ମୁଁ ସମସ୍ତଙ୍କ ହାତରେ ପ୍ରତ୍ୟେକ ବର୍ଷ ରାକ୍ଷୀ ବାନ୍ଧେ। ଆଉ ତାପରେ ମୁଁ ଆସିଲି ମୋର ଇଲୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଦେଖନ୍ତୁ, ଇଏ ହେଲା ମୋ ଇଲୁ ଭାଇ। ତାକୁ ବି ମଧ୍ୟ ମୁଁ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ଦେଇ ତାକୁ ରାକ୍ଷୀ ବାନ୍ଧିଥିଲି। ରାକ୍ଷୀ ବାନ୍ଧି ସାରିଲା ପରେ ତାକୁ ବନ୍ଦେଇଥିଲି। ତାକୁ ବନ୍ଦେଇ, ତାକୁ ମିଠା ଦେଇ ତାକୁ ବି ମଧ୍ୟ ମୁଁ ଜୁହାର ହେଇଥିଲି। ସେ ବହୁତ ଖୁସି ଅଛି। ତ ରାକ୍ଷୀ ହେଉଛି ଏକ ପବିତ୍ର ବନ୍ଧନ। କିମ୍ବଦନ୍ତୀ ଅନୁଯାୟୀ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କ ଭଉଣୀ ଭାବରେ ଗ୍ରହଣ କରିଥିଲେ। ଏହି କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସୁଦର୍ଶନ ଚକ୍ରରେ ଶିଶୁପାଳଙ୍କୁ ହତ୍ୟା କରିଥିଲେ, ତାଙ୍କର ଆଙ୍ଗୁଠି କଟି ଯାଇଥିଲା ଏବଂ ରକ୍ତରେ ମଧ୍ୟ ତାଙ୍କ ଆଙ୍ଗୁଠି ପୁରା ରକ୍ତରେ ଜୁଡ଼ୁବୁଡ଼ୁ ହେଇଯାଇଥିଲା। ହେଇଗଲା ପରେ ସେତେବେଳେ ଦ୍ରୌପଦୀ ତାଙ୍କର ରକ୍ତକୁ ସେ ଦେଖି ସହି ନପାରି କ'ଣ କରିଥିଲେ ନା ନିଜର ବସ୍ତ୍ରକୁ ଚିରି ଶ୍ରୀକୃଷ୍ଣଙ୍କ ଆଙ୍ଗୁଠିରେ ତାଙ୍କୁ ବାନ୍ଧି ଦେଇଥିଲେ। ସେବେଠାରୁ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ତାଙ୍କର ଭଉଣୀ ବୋଲି ଭାବିଥିଲେ ଏବଂ ପ୍ରତ୍ୟେକ ସଙ୍କଟରେ ତାଙ୍କୁ ରକ୍ଷା କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କୌରବ ସଭାରେ ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ରହରଣରେ ନିଜେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତାଙ୍କୁ ବସ୍ତ୍ରଦାନ କରିଥିଲେ। ଏହି ପୁରାଣ କାହାଣୀ ହେତୁ ରକ୍ଷାବନ୍ଧନ ପର୍ବ ଶତାବ୍ଦୀ ଧରି ଚାଲି ଆସିଛି। ଆଉ ଆମେ ମଧ୍ୟ ଏହାକୁ ରକ୍ଷାବନ୍ଧନ ବୋଲି ଭାବିଥାଉ ଆଉ ରାକ୍ଷୀ ପୂର୍ଣ୍ଣିମା ଭାବରେ ଆମେ ରକ୍ଷାବନ୍ଧନ ଆମେ ପାଳନ କରିଥାଉ। ଦେନ୍ ତାପରେ ମୁଁ ଆସିଲି। ମୁଁ ତ କହିଥିଲି ନା ପୂର୍ବରୁ, ମୋର ବହୁତ ସାରା ଭାଇ ଅଛନ୍ତି, ତ ମୁଁ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧେ। ତ ମୁଁ ମୋ ଛୁଆ ଭାଇ ହାତରେ ରାକ୍ଷୀ ବାନ୍ଧିଲି। ତାପରେ ମୁଁ ଆସିଥିଲି, ମୁଁ ତାକୁ ବି ବନ୍ଦେଇଲି। ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏଠି ମୋର ଏଇ ଚାରି ଭାଇ ଅଛନ୍ତି। ତାଙ୍କ ସମସ୍ତଙ୍କୁ ମଧ୍ୟ ମୁଁ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ଦେଇ ତାଙ୍କୁ ବି ମୁଁ ବନ୍ଦେଇ, ତାଙ୍କୁ ବି ମୁଁ ରାକ୍ଷୀ ବାନ୍ଧିଥିଲି, ତାଙ୍କୁ ବି ମିଠା ଖୁଆଇଥିଲି। ତ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ସେ ମୋତେ, ଯେହେତୁ ମୁଁ ତାଙ୍କଠାରୁ ବଡ଼, ଯେହେତୁ ସେ ବି ମୋତେ ପ୍ରଣାମ ହେଇଥିଲେ। ତ ଏହିପରି ଭାବରେ ମୁଁ ରାକ୍ଷୀ ପୂର୍ଣ୍ଣିମାଟିକୁ ପାଳନ କରିଥିଲି ଆଉ ଏନ୍ଜୟ ବି କରି। ଆପଣଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ସବୁ ଭାଇ ଭଉଣୀ ଏହିପରି ଖୁସିରେ ରହିଥାନ୍ତୁ ଏବଂ ରାକ୍ଷୀ ପୂର୍ଣ୍ଣିମାକୁ ଏନ୍ଜୟ କରିଥାନ୍ତୁ ଆଉ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ମୋ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ ଆଉ ମୋ ଭିଡ଼ିଓକୁ ଆପଣମାନେ ଢେର ସାରା ଭଲ ପାଇବା ଦେବେ। ତ ମୁଁ ମୋ ଭିଡ଼ିଓ ଟିକେ ଶେଷ କରୁଛି। ଜୟ ଜଗନ୍ନାଥ।